ବର୍ଷା ଜଳରେ ଚାଷ ଜମି ଜଳମଗ୍ନ ଚିନ୍ତାର ଚାଷୀକୂଳ ବାଲେଶ୍ୱର ଜିଲ୍ଲା ତା 3 ଅଗଷ୍ଟ 2023 ତାରିଖ ବର୍ଷା ଛାଡ଼ିଗଲା ସତ କିନ୍ତୁ ଦୁଃଖ ଦେଇଗଲା ଚାଷୀଙ୍କୁ ଲଗାଣ ବର୍ଷାରେ ବର୍ତ୍ତମାନ ଚାଷ ଜମି ଜଳମଗ୍ନ ହୋଇ ରହିଛି ବିଳମ୍ବ ବର୍ଷା ଯୋଗୁଁ ଚାଷୀମାନେ ବିଳମ୍ବରେ ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ ହେଲେ ଚାଷ କାର୍ଯ୍ୟ ଶେଷ ପୂର୍ବରୁ ଚାଷ ଜମିରେ ଜମି ରହିଛି ପାଣି ରୁଆ ଓ ତଳି ଜମିରେ ପାଣି ଜମି ରହିବା ଯୋଗୁଁ ତଳି ଓ ରୁଆ ଧାନ ଗଛ ନଷ୍ଟ ହେବାକୁ ବସିଛି ବିଚେରା ଗରିବ ଚାଷୀଟିଏ ଟଙ୍କା କରଜ କରି ବିହନ କିଣି ତଳି ପକାଇ ବିଲ ରୋହିଥିଲା ହେଲେ ଲଗାଣ ବର୍ଷା ଚାଷୀମାନଙ୍କ ମନରେ ଦୁଃଖ ଆଣିଦେଇଛି ଏପରି ଏକ ଦୃଶ୍ୟ ଧୋବଗଡ଼ିଆ ରାଣୀତାଲ ରାସ୍ତାର ଡୁଙ୍ଗରାଠାରୁ ଅଡ଼ା ପର୍ଯ୍ୟନ୍ତ ରାସ୍ତା ପାଖ ଚାଷ ଜମିରେ ଦେଖାଦେଇଛି ବିଳମ୍ବ ଲଗାଣ ଯୋଗୁଁ ଚାଷୀମାନେ ବହୁ କଷ୍ଟ କରି ବିଲରେ ଧାନ ରୋଇଥିଲେ ହେଲେ ସେସବୁ ବିଲରେ ଏବେ ପାଣି ଜମିଥିବାରୁ ଦୃଷ୍ଟିଗୋଚର ହୋଇଛି ଦୀର୍ଘଦିନ ଧରି ପାଣି ଜମି ରହେ ସମ୍ପୂର୍ଣ୍ଣ ରୂପେ କ୍ଷତି ହେବ ଏଥିରେ ସନ୍ଦେହ ନାହିଁ ସଦ୍ୟ ରୋଇଥିବା କଅଁଳ ତଳି ପାଣିରେ ପଚି ନଷ୍ଟ ହୋଇଯିବ ପୁଣି ଥରେ ରୋଇବାକୁ ବିହନ ମିଳିବ କେଉଁଠୁ ଚାଷ ନହେଲେ ଚାଷୀ କରଜ ଟଙ୍କା ସୁଝିବ କେମିତି ପିଲାଛୁଆ ପରିବାର ଖାଇବେ କ'ଣ ଇତ୍ୟାଦି ଅନେକ କିଛି ଭାବି ଭାବି ଚାଷୀମାନେ ଅସହାୟ ହୋଇ ପଡ଼ୁଛନ୍ତି ଲଗାଣ ବର୍ଷା ଏପରି ଦୁଃଖ ଦେବ ବୋଲି କାହାରି ବିଶ୍ୱାସ ନଥିଲା ଉପଯୁକ୍ତ ଚାଷ ସମୟରେ ଦାଉ ସାଧିଲା ବର୍ଷା ଏବେ ଶହ ଶହ ଏକର ଚାଷ ଜମିରେ ଜମି ରହିଛି ବର୍ଷା ପାଣି କମିବାର ନାଁ ଧରୁନି ଏହିପରି ଯଦି ଆଉ କିଛି ଦିନ ପାଣି ଜମି ରୁହେ କିଛି ଚାଷୀଙ୍କ କ୍ଷେତରେ ଅଘଟଣ ନିଶ୍ଚୟ ଘଟିବାର ସମ୍ଭାବନା ଅଛି ତୁରନ୍ତ ଯଦି ପାଣି ନିଷ୍କାସନର ବ୍ୟବସ୍ଥା ପ୍ରଶାସନ ତରଫରୁ ହୋଇପାରନ୍ତା ତାହେଲେ ଚାଷ ଜମି କ୍ଷୟକ୍ଷତିରୁ ବର୍ତ୍ତିପାରନ୍ତା ବୋଲି କେତେକ ଚାଷୀଙ୍କ ଠାରୁ ଖବର ସଂଗ୍ରହରୁ ଜଣାପଡ଼ିଛି ଚାଷ କରି ଚାଷୀଟିଏ ସମସ୍ତଙ୍କୁ ଆହାର ଯୋଗାଉଛି ହେଲେ ଚାଷୀ ଦୁଃଖ ବୁଝୁଛି କିଏ ନା ବୁଝୁଛି ପ୍ରଶାସନ ନା ବୁଝୁଛି ବର୍ଷା ତେଣୁ କିପରି ଚାଷୀର ଚାଷ ଜମି ଜଳମୁକ୍ତ ହେବ ପ୍ରଶାସନ ସେଥିପ୍ରତି ଦୃଷ୍ଟି ଦେବା ହୁଅନ୍ତୁ ବାଲେଶ୍ୱର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ ରୂପଥାଳିଆ ନ୍ୟୁଜ୍